जय श्री कृष्ण जय जगन्नाथ। प्रथम अध्याय अर्जुन विषाद योग श्लोक 17, 18, 19। काश्यश्च परमेश्वासः शिखण्डी च महारथः धृष्टद्युम्नो विराटश्च सात्यकिश्च पराजितः द्रुपदो द्रौपदेयश्च सर्वशः पृथिवीपते सौभद्रश्च महाबाहु शङ्खान् दद्मु पृथक् पृथक् चगस धृतराष्ट्राणां हृदयानि बाधारयत् नभश्च पृथिवीं चैव तुमुलव्यानु नादयन्। अनुवाद। सर्वश्रेष्ठ धनुर्धर काशीराज, प्रसिद्ध योद्धा श्रीखंडी, धृष्टद्युम्न, विराट, अपराजय सात्यकी, द्रुपद, द्रौपदींकर 5 पुत्र, शक्तिशाली अस्त्र सज्जित सुभद्रांकर पुत्र अभिमन्यु इत्यादि समस्ते निज निजर शंखध्वनि कले। हे धृतराष्ट्र, ସେହି ଭୟଙ୍କର ଶବ୍ଦ ପୃଥିବୀ ଓ ଆକାଶରେ କମ୍ପନ ସୃଷ୍ଟି କରି ଆପଣଙ୍କ ପୁତ୍ରମାନଙ୍କର ହୃଦୟକୁ ବିଦାରିତ କରୁଅଛି। ବିଷୟବସ୍ତୁ। ସେଠାରେ ବହୁ ନୃପତି ଥିଲେ। ଦ୍ରୁପଦ, ଦ୍ରୌପଦେୟ, ମହାବାହୁ କାଶୀପତି, ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ, ଅପରାଜିତ ସାତ୍ୟକୀ, ନୃପଶ୍ରେଷ୍ଠ ଧୃଷ୍ଟଦ୍ୟୁମ୍ନ, ଶିଖଣ୍ଡୀ, ବିରାଟ ରାଜା ପ୍ରମୁଖ ବହୁ ପ୍ରଧାନ ବୀର ଥିଲେ। ସେମାନେ ବିଭିନ୍ନ ଶଙ୍ଖଧ୍ୱନି କଲେ। ସେହି ସବୁ ଶଙ୍ଖର ଧ୍ୱନିରେ ଶେଷନାଗ ଓ କୁର୍ମ ଚମକି ଉଠିଲେ ଏବଂ ପୃଥିବୀର ବୋଝକୁ ଛାଡ଼ିଦେବା ଲାଗି ପ୍ରବୃତ୍ତ ହେଲେ। ସେଥିରେ ତ୍ରିଲୋକ ଟଳମଳ ହୋଇପଡ଼ିଲା। ମେରୁମନ୍ଦର ପର୍ବତ ଆନ୍ଦୋଳିତ ହୋଇ ଉଠିଲା। ସମୁଦ୍ରର ଜଳ କୈଳାସ ପର୍ବତ ପର୍ଯ୍ୟନ୍ତ ଉଛୁଳି ପଡ଼ିଲା। ମନେ ହେଲା ଯେପରି ପୃଥିବୀଟା ଓଲଟି ପଡ଼ିଲା। ଆକାଶ ଭାଙ୍ଗି ତଳେ ପଡ଼ିଗଲା। ନକ୍ଷତ୍ରଗଣ କକ୍ଷଚ୍ୟୁତ ହୋଇପଡ଼ିଲେ। ସତ୍ୟଲୋକରେ ହଇଚଇ ପଡ଼ିଗଲା। ସମସ୍ତେ କହିଲେ ସୃଷ୍ଟିର ସର୍ବନାଶ ହୋଇଗଲା। ନିରାଶ୍ରିତ ହୋଇପଡ଼ିଲେ ଦେବତାମାନେ। ସେମାନେ ଭୀଷଣ ଚିତ୍କାର କରି ଉଠିଲେ। ଦିନବେଳେ ସୂର୍ଯ୍ୟର ଗତି ବନ୍ଦ ହୋଇ ଆସିଲା ଏବଂ ପ୍ରଳୟ କାଳ ଭଳି ତ୍ରିଲୋକରେ ହାହାକାର ପଡ଼ିଗଲା। ଏସବୁ ଦେଖି ଆଦିପୁରୁଷ ଶ୍ରୀକୃଷ୍ଣ ବିସ୍ମିତ ହୋଇ କହିଲେ, ଆରେ ମୁଁ ତ ଶଙ୍ଖ ବଜାଇବା ଭୋଳରେ ସୃଷ୍ଟିକୁ ଲୋପ କରିବାକୁ ବସିଲିଣି। ଏହା କହି ସଙ୍ଗେ ସଙ୍ଗେ ସେ ଶଙ୍ଖନାଦ ବନ୍ଦ କରିଦେଲେ। କଥିତ ଅଛି, ଶ୍ରୀକୃଷ୍ଣ ପ୍ରଭୃତିଙ୍କ ଶ୍ରୀ ଶଙ୍ଖ ନିନାଦରେ ଯୁଗାନ୍ତର ଉପକ୍ରମ ହୋଇଥିଲା। ଏହି ଧ୍ୱନି ବନ୍ଦ ହେବା ପରେ ସୃଷ୍ଟି ରକ୍ଷା ପାଇଲା। ସେ ଗମ୍ଭୀର ଧ୍ୱନିର ଉପସଂହାର ବା ଶେଷ ହେଲେ ମଧ୍ୟ ଏହାର ଏ ପ୍ରତିଧ୍ୱନିରେ କୌରବ ସୈନ୍ୟମାନଙ୍କ ପରାକ୍ରମର ବିନାଶ ଘଟିଲା। ହାତୀପଲ ଭିତରେ ସିଂହ ପଶି ଯେପରି ଅବଲୀଳାକ୍ରମେ ସେମାନଙ୍କୁ ବିଦାରି ପକାଇଥାଏ, ସେହିଭଳି ଶ୍ରୀକୃଷ୍ଣଙ୍କ ଶଙ୍ଖଧ୍ୱନିରେ କୌରବ ପକ୍ଷର ହୃଦୟ ବିଦୀର୍ଣ୍ଣ ହୋଇପଡ଼ିଲା। ମନେ ହେଲା ଯେପରି ଶଙ୍ଖଧ୍ୱନି ସେମାନଙ୍କୁ କହୁଛି, ସାବଧାନ ସାବଧାନ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଶ୍ରୀକୃଷ୍ଣ ଜୟ ଜଗନ୍ନାଥ।